नमस्कार, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ କେକ୍ର ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ ତେବେ ଏହାକୁ ଲାଇକ୍, ଶେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟିଏ ବାଉଲରେ ହାଫ୍ କପ୍ ଚିନି ନେଇଛି। ସେଥିରେ ମୁଁ ହାଫ୍ କପ୍ ତେଲ ୟୁଜ୍ କରୁଛି। ଏଠି ମୁଁ ଅନ୍ଫ୍ଲେଭର୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆପଣମାନେ ବଟର୍ ବି ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ ହାଫ୍ କପ୍ କ୍ଷୀର ଦେଉଛି। ମନେ ରଖିବେ, କ୍ଷୀର, ଚିନି ଓ ତେଲକୁ ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ମୋର ସବୁଯାକ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ ବାଟିକି ରଖିଥିବା ମ୍ୟାଙ୍ଗୋ ପ୍ୟୁରିକୁ ଦେଉଛି। ଏଇଭଳି ଭାବରେ ଏହାକୁ ଭଲରେ ଏଥିରେ ମିଶାଇ ନେବେ। ଏବେ ମୁଁ ଏଥିରେ ଗୋଟେ କପ୍ ମଇଦାକୁ ଦେଉଛି। ମଇଦାକୁ ଦେଲାବେଳେ ଧୀରେ ଧୀରେ ଦେଇ ଏହାକୁ ମିଶାଇ ଚାଲିଥିବେ। କଣ୍ଟିନ୍ୟୁଅସ୍ଲି ଏହାକୁ ମିଶାଇବେ, ନହେଲେ ଏହା ବିଣ୍ଡା ହୋଇଯିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଭଲ ଭାବରେ ମିଶାଇ ନେଇଛି ମଇଦାକୁ। ଏବେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଦେଉଛି, କିଛି ବେକିଂ ସୋଢ଼ା ଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଭିନେଗାରକୁ ଦେଇ ଭଲ ଭାବରେ ମିକ୍ସ କରିନେବି। ମନେ ରଖିବେ, ବେକିଂ ସୋଢ଼ା ପକାଇ ସାରିଲା ପରେ ବ୍ୟାଟର୍କୁ ଆଉ ବେଶୀ ସମୟ ଗୋଳେଇବେନି, କାରଣ ଏହାଦ୍ୱାରା ବ୍ୟାଟର୍ଟି ଖରାପ ହୋଇଯାଏ। ଏଠି ମୁଁ ଗୋଟେ 6 ଇଞ୍ଚର କେକ୍ ଟିନ୍ରେ କିଛି ତେଲ ଦେଇ ଏହାକୁ ଗ୍ରୀସ୍ କରି ନେଉଛି। ଏହା ଉପରେ ମୁଁ କିଛି ମଇଦା ଡଷ୍ଟ କରିଦେବି, ଯାହାଫଳରେ କି ମୋ କେକ୍ଟି ବାହାରିବାକୁ ସୁବିଧା ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଏବେ ମୁଁ ମଇଦାର ବ୍ୟାଟର୍କୁ ଏଥିରେ ଢାଳି ନେବି ଏବଂ ଏହାକୁ ଭଲରେ ଟ୍ୟାପ୍ କରିନେବି। ଏବେ ମୁଁ ଗୋଟେ ପ୍ରି ହିଟ୍ ହୋଇଥିବା କଡ଼େଇରେ ଏହାକୁ 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ବସାଇବି। ଏବେ ଦେଖନ୍ତୁ, ମୁଁ ଏଥିରେ ଭଲରେ ବସାଇ ଦେଇଛି। ଏହିଭଳି ଭାବରେ ଆପଣମାନେ ଏହାକୁ ବହୁତ ଭଲରେ କଭର୍ କରିକି ବସାଇବେ, ଯେମିତିକି ଏଥିରୁ ବାମ୍ଫ ବାହାରି ନଯାଏ। ଯଦି ବାମ୍ଫ ସାଇଡ଼୍ରେ ବାହାରୁଥାଏ ତେବେ ଆପଣମାନେ ଉପରେ ଗୋଟେ ଭାରି ଜିନିଷ ରଖିଦେବେ। ଏବେ ଦେଖନ୍ତୁ, 45 ମିନିଟ୍ ପରେ ମୋ କେକ୍ଟି ହୋଇଯାଇଛି। ଏହା ଏବେ ଥଣ୍ଡା ବି ହୋଇଆସିଲାଣି। ଦେଖନ୍ତୁ, ଆମେ ଏହାକୁ ଚେକ୍ କରିନେବା। ମୋର ପିନ୍ଟି ପୁରା ସଫା ଅଛି, ଏହା ମାନେ କେକ୍ଟି ଭିତରୁ ମଧ୍ୟ ଭଲ ଭାବରେ ହୋଇଯାଇଛି। ଏବେ ମୁଁ ଏହାକୁ ଡିମୋଲ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏଠି ଏହାକୁ ଡିମୋଲ୍ଟ କରିନେଇଛି। ଦେଖନ୍ତୁ, କେକ୍ଟି ମୋର ବହୁତ ସଫ୍ଟ ହେଇଛି। ଏହାକୁ ଧରିଲାରୁ ମୋତେ ଲାଗୁଛି ଏହା ବହୁତ ସଫ୍ଟ ଅଛି। ଏବେ ମୁଁ ଏହା ପାଇଁ ମ୍ୟାଙ୍ଗୋ ଜେଲି ପ୍ରିପେୟାର କରିବି। ଏଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ମ୍ୟାଙ୍ଗୋ ପ୍ୟୁରି ନେଇଛି। ଏହାକୁ ମୁଁ ଭଲରେ ପାଣି ମରିବା ପର୍ଯ୍ୟନ୍ତ ପ୍ୟାନ୍ରେ ଗୋଳେଇ ଚାଲିବି। ଦେଖନ୍ତୁ, ଏଥିରେ ପାଣି ଅଂଶ ଅଛି। ଯେପର୍ଯ୍ୟନ୍ତ ଏଥିରୁ ପୁରା ପାଣି ଶୁଖି ନଯାଇଛି, ଆମେମାନେ ଏହାକୁ ଚୁଲିରେ ବସାଇ ରଖିବା। ଏବେ ମୁଁ ଏଥିରେ ହାଫ୍ କପ୍ ଚିନି ୟୁଜ୍ କରିବି। ଚିନିକୁ ପକାଇ ଏହାକୁ ଭଲରେ ଗୋଳେଇ ନେବି, ଯେପର୍ଯ୍ୟନ୍ତ ମୋର ମ୍ୟାଙ୍ଗୋ ପ୍ୟୁରିଟି ଟ୍ରାନ୍ସପରେଣ୍ଟ ନ ହୋଇଛି। ଏବେ ମ୍ୟାଙ୍ଗୋ ପ୍ୟୁରିଟି ଭଲରେ କୁକ୍ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଇଛି। ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ମୁଁ ଏହାକୁ କେକ୍ ଉପରେ ସଜାଇ ନେବି। ଏବେ ମୁଁ ଏହାକୁ କେକ୍ ଉପରେ ସଜାଇ ନେଉଛି। ଦେଖନ୍ତୁ, ମୁଁ ଏଠି ମ୍ୟାଙ୍ଗୋ ଜେଲି ଗୁଡ଼ିକ ସବୁଯାକ ମୁଁ ପ୍ୟାନ୍ରୁ କାଢ଼ି ଏଥିରେ କେକ୍ ଉପରେ ସଜାଉଛି। ଏହିଭଳି ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ଏବେ ଦେଖନ୍ତୁ, ମୁଁ ଏହାର ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଇଛି।
ଆପଣ ଯଦି ଚାହିଁବେ ତେବେ ଏହାର ସାଇଡ଼୍ରେ ମଧ୍ୟ ଏହି ମ୍ୟାଙ୍ଗୋ ଜେଲିକୁ ଦେଇପାରିବେ। ଏହାପରେ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ସେଟ୍ ହେବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ ମୁଁ ଏହାକୁ ଗୋଟେ ଘଣ୍ଟା ପରେ ଫ୍ରିଜ୍ରୁ ବାହାର କରି ଆଣିଛି। ଏବେ ମୁଁ ଏହାକୁ ଡେକୋରେଟ୍ କରିବି। ଏବେ ମୁଁ କିଛି ମ୍ୟାଙ୍ଗୋ ସ୍ଲାଇସ୍ରେ ଏହାକୁ ସଜେଇ ନେଉଛି ଏବଂ କିଛି ଛୋଟ ଛୋଟ କାଟି ରଖିଥିବା ମ୍ୟାଙ୍ଗୋକୁ ଏହାର ଚାରି କଡ଼ରେ ସଜେଇ ନେଉଛି। ଆପଣମାନେ ଯଦି ଚାହିଁବେ ଏହାକୁ ସେମିତି ବି ଖାଇପାରିବେ। ବାସ୍ ଆଖିକୁ ଭଲ ଦେଖାଯିବା ପାଇଁ ମୁଁ ଏଭଳି ଭାବରେ ଏହାକୁ ସଜେଇ ନେଉଛି। ଏବେ ଦେଖନ୍ତୁ ମୋର ଡେକୋରେସନ୍ କମ୍ପ୍ଲିଟ୍ ହୋଇଗଲାଣି। ଏବେ ଦେଖନ୍ତୁ କେକ୍ଟି କିପରି ଦିଶୁଛି। ବହୁତ ୟମି ମୋତେ ଲାଗୁଛି। ମୋର ତ ଖାଇବାକୁ ଇଚ୍ଛା ହେଉଛି। ତେବେ ଆପଣମାନେ ବି ଚାହିଁଲେ ଏହି ମ୍ୟାଙ୍ଗୋ ସିଜନ୍ରେ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଏହିଭଳି ମ୍ୟାଙ୍ଗୋ କେକ୍ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ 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 ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ଶେୟାର୍ ମାଇ ଚ୍ୟାନେଲ୍। ଏବେ ଦେଖନ୍ତୁ ମୁଁ ଏଇଠି କେକ୍ଟିକୁ କାଟି ନେଇଛି। ଦେଖନ୍ତୁ ଏହା କେତେ ସଫ୍ଟ ଦିଶୁଛି। Thank you for watching my channel.